ଟନି ହକ୍ ରାଜ୍ୟର ଦୁର୍ବିସହ ସ୍ଥିତିରେ ଦିବ୍ୟାଙ୍ଗ, କାର୍ଯ୍ୟାଦେଶ ପରେ ବି ମିଳୁନି ଆବାସ, ଭରସା ଦେଇ ଠକୁଛନ୍ତି ଖୋଦ୍ ରାଜ୍ୟ ସରକାର। ଜଣେ କି ଦୁଇ ଜଣ ନୁହେଁ, ସାରା ରାଜ୍ୟରେ ଦୁଃସ୍ଥିତିରେ ଦିବ୍ୟାଙ୍ଗ, ଅସହାୟଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିବ୍ୟାଙ୍ଗଙ୍କୁ ଆବାସ ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ନିୟମ ରହିଥିଲେ ବି ଝାଟିମାଟି ଓ ପଲିଥିନ ତଳେ ବିତୁଛି ଦିବ୍ୟାଙ୍ଗଙ୍କ ଜୀବନ। ଏପରିକି କାର୍ଯ୍ୟାଦେଶ ମିଳିବାର ମାସେ ପରେ ବି ମିଳୁନି ପ୍ରଥମ କିସ୍ତି ଟଙ୍କା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମୋଚିନ୍ଦା ଗାଁର ଆନନ୍ଦ ସାହୁଙ୍କ ପୁଅ ପ୍ରଭାତ ବାରଣାସୀରେ ଆଇଆଇଟିରେ ବିଟେକ୍ ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଛନ୍ତି। ଦିବ୍ୟାଙ୍ଗ ପ୍ରଭାତଙ୍କ ନାମରେ ବ୍ଲକ ତରଫରୁ ଜୁନ୍ 19 ତାରିଖରେ ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ମିଳିଥିଲେ ବି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ୱାର୍କଡ଼ର ଆସିଥିଲା ମୋ ନାଁରେ ଘର ଇଏ ପାଇଁ, କିନ୍ତୁ ୱାର୍କଡ଼ର ଆସିସାରିଲା ପରେ ବି ପଞ୍ଚାୟତ ସେ ବ୍ଲକରୁ ଘର ଏପର୍ଯ୍ୟନ୍ତ କିସ୍ତି ପାଇଁ ପଇସା ମିଳିନି। ଆଉ ଏ ବର୍ଷା ପାଗରେ ଆମେ ଏମିତି କୁଡ଼ିଆ ଘରେ ଏମିତି ରହୁଛୁ, ତେଣୁ ସରକାରଙ୍କୁ ନିବେଦନ କି ସେ ଘରର କିସ୍ତି ପଇସାଟା ଜଲ୍ଦି ଦିଅନ୍ତୁ। ମୋର ଗୋଡ଼ ଖରାପ ହୋଇଯାଇଥିଲା, ମାନେ ଛୋଟବେଳୁ ଗୋଡ଼ ଖରାପ ହୋଇଥିଲା, ତାପରେ ସେଇଟା ଧୀରେ ଧୀରେ ମୁଁ ଯେତେବେଳେ କ୍ଲାସ୍ 12 ପଢ଼ୁଥିଲି ସେଇଟା ବଢ଼ିଲା, ମୁଁ ଘରୁ ଉଠିପାରିଲିନି। ସବୁ ମେଡ଼ିକାଲ ଭୁବନେଶ୍ୱର ଏମ୍ସ ଆଉ SCB ସବୁ ଯାଇଥିଲି। ତାପରେ ସେଇ ଟାଇମ୍ରେ ମୁଁ ତାପରେ ପରୀକ୍ଷା ମରିକା ଦେଇଥିଲି। ଏ କମ୍ପ୍ଲେନ୍ ଆମେ ରିସିଭ୍ କରିଛୁ, ବିଡ଼ିଓ ଆନନ୍ଦପୁରଙ୍କୁ ଇନ୍ସଟ୍ରକ୍ସନ୍ ଦେଇଛି, ସେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଉ ଇନଷ୍ଟଲମେଣ୍ଟ କେମିତି ଜଲ୍ଦି ରିଲିଜ୍ ହେବ ସେ ଉପରେ ଧ୍ୟାନ ଦେବୁ। ଏପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଏରେଣ୍ଡ୍ରା ଗାଁରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିବ୍ୟାଙ୍ଗ ବଚ୍ଚନ ନାୟକଙ୍କ ପରିବାରକୁ ମିଳିନି ଆବାସ। କରୋନା ଆକ୍ରାନ୍ତ ହୋଇ ବାପା ସୁଦର୍ଶନ ନାୟକଙ୍କର ମୃତ୍ୟୁ ପରେ ବଚ୍ଚନ, ବାଦଲ ଓ ଆକାଶଙ୍କ ପାଠପଢ଼ାରେ ଡୋରି ପଡ଼ିଛି। ସରକାରୀ ସହାୟତା ଅଭାବରୁ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ପରିବାର ଲୋକେ। ନାବାଳକ ବାଦଲ ଦିବ୍ୟାଙ୍ଗ ଭାଇଙ୍କୁ ପୋଷିବାକୁ ଶ୍ରମିକ ବନିଛି, ତଥାପି ପରିବାରର ଗୁଜୁରାଣ ମେଣ୍ଟି ପାରୁନି। ଭୋକ ଉପାସରେ ବିତୁଛି ଦିନ। ପରିବାରରେ କେହି ବୟସ୍କ ବ୍ୟକ୍ତି ନଥିବାରୁ ଗତ 6 ମାସ ଧରି ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ମଧ୍ୟ ଆଣିପାରିନାହାନ୍ତି ପରିବାର। ବର୍ଷା ଦିନରେ ବି ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ଭାଇ। ତାକୁ ଖାଇବା ପିଇବା ଦେଉଛି, ସବୁ କରୁଛି, ଗାଧୋଉଛି ବି, ହାତରେ ଖୁଆଇ ଦେଉଛି, ଆଉ ତାଙ୍କୁ ମାଗି ମାଗି କୁଆଡ଼େ ଖାଉଛୁ, କୁଆଡ଼େ ବୁଲି ଯାଉଛୁ, ବୁଲିବାକୁ ଯାଉଛୁ, କୁଆଡ଼େ ମାଗି ମାଗି ଖାଉଛୁ। ମାଆ ବାପା ଆମକୁ ଟିକେ ନାହାନ୍ତି, ଆମେ ଭଙ୍ଗା ଘରେ ରହୁଛୁ, ଏଇଠି ରାନ୍ଧୁ, ସିଆଡ଼େ ମାଗି ଦେଉଛୁ, ସିଆଡ଼େ ଖାଇ ପକାଉଛୁ, ଶୋଇ ପଡ଼ୁଛୁ ସିଆଡ଼େ। କ'ଣ କହିବେ ହେଲେ, ଗରିବ ଲୋକ ତ, ତାଙ୍କର ବାପା ମାଆ କାଳ ହୋଇଯାଇଛନ୍ତି, ଆଉ କିଏ ନାହାନ୍ତି। ଭାଇଟା ତ ସିଏ କୁଆଡ଼େ କୁଆଡ଼େ, ବଡ଼ ଭାଇଟା ବୁଲୁଛି, ଆଉ ଆଙ୍କେ ଯଦି 3 ଜଣ ଅଛନ୍ତି, ସେ ପିଲାଟାକୁ ନବା ଆଣିବା କରୁଛି, କିଏ 10-5 ଦେଉଛି, ଏମିତି ଦେଲେ ଚଳପ୍ରଚଳ, ସାହି ପଡ଼ିଶାରେ କିଏ କ'ଣ ଟିକେ ଦେଲେ ଖାଆ ପିଅ କରି ରହୁଛନ୍ତି। ଆଉ ସେ ଦେଖିଲ ତ ସେ ଭଙ୍ଗା ଘରେ ରହୁଛନ୍ତି, ଏମିତି କାପିଣ୍ଡା ବାଡ଼ରେ ରହୁଛନ୍ତି। ଆଉ କେନ୍ଦ୍ର ସରକାର ରାଜ୍ୟକୁ 9,54,000 ଆବାସ ଯୋଗାଇ ଦେଇଥିଲେ ବି ରାଜ୍ୟ ସରକାର ଚୟନ କରିପାରୁନାହାନ୍ତି ହିତାଧିକାରୀ। ଅନ୍ୟପକ୍ଷରେ ବିଧାନସଭାରେ ଉପସ୍ଥାପନ ହୋଇଥିବା ତଥ୍ୟ ଅନୁସାରେ ପୁଣି 12,24,000 ଆବାସ ଯୋଗାଇ ଦେବାକୁ ଦାବି କରି ରାଜ୍ୟ ସରକାର ନିଜ ଦୁର୍ବଳତା ପଦାରେ ପକାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସତ୍ୟଜିତ ସାହୁ ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ପପୁ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।